କହି ବଞ୍ଚିଯିବୁ ଭାବୁଛୁ? ଆରେ ଖା କୋଳି। छाड़ी दे जटासुर हमको छाड़ी दे। ଛାଡ଼ି ଦେବି। अनुतप्त जटासुर हमको तू छाड़ी दे। ଅନୁତପ୍ତ। ଭଣଜା ଦେଖିଲୁଣି କିଏ ଗୋଟେ ଭୂତ କି ରାକ୍ଷସ ଆସି ସେମାନଙ୍କୁ ପିଟୁଛି। ସେଇଟା ରହ ରହ ମୁଁ ଓହ୍ଲାଏ। ମନରେ ନୈତିକ ତାଳ ମାର। ଠିଆ ହୁଅ ସେଇଠି ଆଉ ଆଗକୁ ପାଦ ଉଠାଇଲେ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା ତୋର ପ୍ରାଣରେ ଆଜି ଗଲା ମୋର ହାତେ ଜାଣରେ ତୋର ପ୍ରାଣରେ। ବଡ଼ କାଣ୍ଡ ବେଇଲୁ ପାଷାଣ୍ଡ କେଡ଼େ ବଡ଼ କାଣ୍ଡ ବେଇଲୁ ପାଷାଣ୍ଡ ଗଲା ଦୈବୀ ଦଣ୍ଡ ପୁରରେ ତୋର ପ୍ରାଣ। ସାମାନ୍ୟ ବାଳକ ହୋଇ ଏଡ଼େ ତ ସାହସ। ସାମାନ୍ୟ ବାଳକ ହୋଇ ଏଡ଼େ ତ ସାହସ। ସାମାନ୍ୟ ବାଳକ ହୋଇ ଏଡ଼େ ତ ସାହସ। ଜଟାସୁରକୁ ଦେଖି ନାହିଁ ତ ପୃଥ୍ୱୀ ଥର ହର। ପୃଥ୍ୱୀ ଥର ହର ପରିବାର ଏହି ଜଟାସୁରରେ। ହୋଇଯାଉ ଶକ୍ତିର ପରୀକ୍ଷା। ମରରେ ଥର ମରରେ ଥର। देख बाबू मो पुआ को अंध करी मते बंगु अधर्म सजाई देछि एई जटासुर। देख बाबू दुख
ସଂଶୟ ବେଇମାନ କହ କହ କାଇଁ ତୋର ଏ ନିର୍ଯାତନା କିଏ କିଏ କହିଥିଲା ଏସବୁ ତତେ କରିବାକୁ କହ ଏହା ଥିଲା ଦଣ୍ଡ ଠାକୁରଙ୍କର ଆଦେଶ। ଦଣ୍ଡ ଠାକୁର କାଇଁ ଡାକ ଡାକ ତୋର ସେ ଦଣ୍ଡ ଠାକୁର ତା ନହେଲେ ଆଜି ତୋର ଜୀବନ ଗଲା ଆବେ ଡାକ ଡାକ ତୋର ସେ ଦଣ୍ଡ ଠାକୁରକୁ ଡାକ ডাক তোর সে দণ্ড ঠাকুরকু রক্ষা কর দণ্ড ঠাকুর রক্ষা কর অজা প্রণাম চরণে হেলে এইটা কিয়ে অজা ଇଏ ମୋର ମାନସ ପୁତ୍ର ଜଟାସୁର। ପ୍ରଣାମ ଗ୍ରହଣ କରନ୍ତୁ ହେ କୈଳାସପତି। ଯାଅ ଜଟାସୁର ତୋର କାର୍ଯ୍ୟ ଶେଷ ହୋଇଯାଇଛି ତୁ ଏଥର ଅନ୍ତର୍ଦ୍ଧାନ ହୋଇଯା। ପ୍ରଭୁ ଜୟ ଦେବ ଦେବ ମହାଦେବ କୈଳାସପତିଙ୍କର ଜୟ ଦେବ ଦେବ ମହାଦେବ କୈଳାସପତିଙ୍କର ଜୟ ବାବା ନୀଳକଣ୍ଠେଶ୍ୱରଙ୍କର ଜୟ ବାବା ନୀଳକଣ୍ଠେଶ୍ୱରଙ୍କର। ପ୍ରଣାମ ପ୍ରଭୁ ଶ୍ରୀ ଚରଣ ତଳେ। ଚନ୍ଦ୍ରସେନ ଚନ୍ଦ୍ରସେନ আইমা ଚନ୍ଦ୍ରସେନ আইমা মতে কাখ আরে কাখ তো হেবু এই দেখ কিଏ ଆସିଛି ইয়ে কিয়ে আইমা ମୋ ଝିଅ ପରା ତୋ ମା କମଳା ଏ ତୋ ପୁଅ ଚନ୍ଦ୍ରସେନ ଚନ୍ଦ୍ରସେନ ଯା ଚନ୍ଦ୍ରସେନ ମା ପାଖକୁ ଯା মা ଚନ୍ଦ୍ରସେନ মা ଚନ୍ଦ୍ରସେନ